ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନିଜର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ତାହା କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ଯଦି ଆପଣଙ୍କ ଘରେ 4-5ଟି ସିମ୍ ଅଛି ତ କେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ତାହା କେମିତି ଆପଣ ନିଜର ମୋବାଇଲରେ ଯାଞ୍ଚ କରିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଳ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ ବାର୍କୁ ଯିବେ ଏଣ୍ଡ ଲେଖିବେ ଏସ୍, ଯାହାକି ଏଠାରେ UIDAI। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ UIDAI .gov.in ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଡିସ୍କ୍ରିପ୍ସନ୍ରୁ ମଧ୍ୟ ଏହାକୁ କ୍ଲିକ୍ କରିକି ଆସିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଲେଖିକି ଆପଣ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ଏଠାରେ ଲୋଡ଼ିଂ ନେବ ଏଣ୍ଡ UIDAI ର ଯାହାକି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଦେଖନ୍ତୁ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହାକି 3 ଡଟ୍ ଦେଖାଯାଉଛି, ତ ଏହି 3 ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯାହାକି ଏହି 3ଟି ଲାଇନ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇ ଆଧାର, ଏବାଉଟ୍ UIDAI, ଇକୋସିଷ୍ଟମ୍, ତାପରେ ମିଡ଼ିଆ ଏଣ୍ଡ ରିସୋର୍ସ ଏଣ୍ଡ ଯାହାକି କଣ୍ଟାକ୍ଟ ସପୋର୍ଟ ଦେଖାଯିବ। କିନ୍ତୁ ପ୍ରଥମେ ଆପଣଙ୍କୁ ଯାହା ମାଇ ଆଧାର ଦେଖାଯାଉଛି ତାହାର ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତାହାର ସିଧାରେ ଗୋଟେ ସ୍ପିନ୍ ଦେଇଛି ଯାହାକି ତୀର ଚିହ୍ନ, ତ ସେହି ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଥରେ ଏଠାରେ ଯାହାକି ଆପଣଙ୍କୁ 7ଟି ଅପ୍ସନ୍ ଦେଖିବାକୁ ମିଳିବ, ଯାହାକି ଫ୍ରେଣ୍ଡସ୍ 6-7ଟି ଅପ୍ସନ୍ ଦେଖିବାକୁ ମିଳିବ। ତ ପ୍ରଥମେ ଆପଣ କ'ଣ କରିବେ, ତ ଦେଖନ୍ତୁ ଏଠାରେ ଆପଣଙ୍କୁ ଦିଆଯାଇଛି ଆଧାର ସର୍ଭିସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ 3 ନମ୍ବରରେ ଆପଣଙ୍କୁ ଆଧାର ସର୍ଭିସ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ ଏଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଏବିଲ୍ ଆଧାର ସର୍ଭିସ୍ ଦିଆଯାଇଛି, ତ ଏଠାରେ ପ୍ରଥମେ ଆପଣଙ୍କୁ ଭେରିଫାଏ ଆଧାର ଦିଆଯାଇଛି, ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଭେରିଫାଏ ଆନ୍ ଆଧାର ନମ୍ବର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଓପନ୍ ହେଲା ପରେ ଏଠାରେ ଆପଣ ନିଜର ଆଧାର କାର୍ଡ଼ଟି ଆଣିବେ ଏଣ୍ଡ ଏଠାରେ ଯାହାକି ଏଣ୍ଟର 12 ଡିଜିଟ୍ ଆଧାର ନମ୍ବର ଦିଆଯାଇଛି, ତ ତାହାରି ଉପରେ ଆପଣ ଯାହାକି କ୍ଲିକ୍ କରିବେ ଏଣ୍ଡ ଆପଣଙ୍କର ଆଧାର ନମ୍ବରଟି ଭରି ନେବେ। ତ ଏଠାରେ ମୁଁ ଆପଣଙ୍କୁ ଭରିକି ଦେଖାଇ ଦେଉଛି ଲିଙ୍କ୍ ଅଛି ନା ନାହିଁ, ତାହା କେମିତି ଆପଣ ଚେକ୍ କରିବେ। ତ ଆପଣଙ୍କର ଯାହାକି ଯେଉଁ 12ଟି ଆଧାର ନମ୍ବର ସଂଖ୍ୟା ଅଛି ତାହାକୁ ଏଠାରୁ ଭରି ନେବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଦେଖନ୍ତୁ ଏହିଭଳି ଭାବରେ ଭରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ ଏଣ୍ଡ କ୍ୟାପ୍ଚା ଭେରିଫିକେସନ୍ ଦେଖାଯାଉଛି, ତ କ୍ୟାପ୍ଚା ଭେରିଫିକେସନ୍ରେ କ୍ଲିକ୍ କରିଦେବେ ଏଣ୍ଡ ଯେଉଁ କ୍ୟାପ୍ଚା କୋଡ଼୍ଟି ଆପଣଙ୍କ ପାଖରେ ଦେଖାଯାଉଥିବ ମୋବାଇଲ୍ରେ ସେହି କ୍ୟାପ୍ଚା କୋଡ଼୍ଟିକୁ ଭଲ ଭାବରେ ଏଠାରୁ ଭରି ନେବେ। ତ କ୍ୟାପିଟାଲ୍ ଲେଟର୍ ଥିଲେ କ୍ୟାପିଟାଲ୍ ଲେଟର୍ ଭରିବେ, ଯାହାକି ନମ୍ବର ଥିଲେ ନମ୍ବର ଦେବେ। ତ ଫ୍ରେଣ୍ଡସ୍, ତାପରେ ଏହାକୁ ଆପଣ ଦେଇସାରିଲା ପରେ କ୍ୟାପ୍ଚାଟି ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ ଏଣ୍ଡ ଏଠାରେ ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ଆଧାର ନମ୍ବର ଦେଖାଯିବ, ତାପରେ ଦେଖନ୍ତୁ କେତେ ବୟସ ହୋଇଛି ତାହା ମଧ୍ୟ ଜାଣିପାରିବେ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ମେଲ୍ କି ଫିମେଲ୍ ତାହା ଦିଆଯାଇଛି। ତାପରେ ପ୍ରଥମେ ତ ଆପଣଙ୍କୁ ଏଜ୍ ବ୍ୟାଣ୍ଡ ଦିଆଯାଇଛି, ତାପରେ ଜେଣ୍ଡର ଦିଆଯାଇଛି, ତାପରେ ଷ୍ଟେଟ୍ ଦିଆଯାଇଛି ଏଣ୍ଡ ତା ତଳେ ମୋବାଇଲ୍ ନମ୍ବର ଦିଆଯାଇଛି। ତ ଯଦି ଏଠାରେ ମୋବାଇଲ୍ ନମ୍ବର ପାଖରେ କୌଣସି ମୋବାଇଲ୍ ନମ୍ବର ଦେଖାଯାଉନାହିଁ, ଦେନ୍ ସେହି ଆଧାର କାର୍ଡ଼ରେ ତାହେଲେ ସେହି ଆଧାର କାର୍ଡ଼ରେ କୌଣସି ମୋବାଇଲ୍ ନମ୍ବର ଲିଙ୍କ୍ ହୋଇନାହିଁ। ଯଦି ସେ ପାଖରେ ଅନ୍ୟ ଯେକୌଣସି ମୋବାଇଲ୍ ନମ୍ବର ଦେଖାଯାଏ ତାହେଲେ ଆପଣ ଜାଣିବେ ଯେ ସେହି ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇକି ରହିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରକ୍ରିୟା କେମିତି ଆପଣ ଜାଣିବେ ଯେ ନିଜର ମୋବାଇଲ୍ରେ ଆଧାର କାର୍ଡ଼ ଲିଙ୍କ୍ ହୋଇଛି ନା ନାହିଁ, କେମିତି ଆପଣ ନିଜର ମୋବାଇଲ୍ରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ କରେଇ ନାହାନ୍ତି ମୋବାଇଲ୍ ନମ୍ବର, ତ କେମିତି ଆପଣ ଅତି ସହଜରେ ଲିଙ୍କ୍ କରାଇପାରିବେ, ସେହି ଭିଡ଼ିଓଟି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓର ଏମ୍ ରଖୁଛି ଲାଇକ୍, ଯାହାକି 100ଟି, ତ ଆପଣମାନେ 100ଟି ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି ଫ୍ରେଣ୍ଡସ୍, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ୍, ବନ୍ଦେ ମାତରମ୍।